ନମସ୍କାର, ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଦେଖିବା ବୋଲବମ୍ କ୍ୟାମ୍ପ। ବୋଲବମ୍ କ୍ୟାମ୍ପ କେମିତି ହୁଏ, କେମିତି ଅନୁଷ୍ଠାନ ଚାଲେ, ଲୋକ ଭକ୍ତମାନଙ୍କୁ କେମିତି ସେବା କରାଯାଏ, କ'ଣ ରହିଛି ବୋଲବମ୍ କ୍ୟାମ୍ପର ନୀତି ନିୟମ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆପଣ ଚାରିଆଡ଼େ ଦେଖୁଥିବେ, ସବୁବେଳେ ବୋଲବମ୍ ଭକ୍ତମାନେ ଯାଉଛନ୍ତି, ତାଙ୍କର ସେବା କରାଯାଉଛି। ଆଜି ମୁଁ ଦେଖେଇବି ଆମ ଗାଁରେ ଆମେ କେମିତି ବୋଲବମ୍ ଭକ୍ତମାନଙ୍କୁ ସେବା କରୁଛୁ। ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଦୁଇଟି ମନ୍ଦିର ଅଛି। ବାମପଟେ ଯେଉଁ ମନ୍ଦିରଟା ଅଛି, ସିଏ ଆମ ଗ୍ରାମଦେବୀଙ୍କ ମନ୍ଦିର, ମା ବୁଢ଼ୀ ନାୟକାଣୀ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ଆମ ଗାଁର ଶୈବପୀଠ। ଏଠି ନୀଳକଣ୍ଠେଶ୍ୱର ମହାଦେବ ପୂଜା ପାଉଛନ୍ତି। ଆଙ୍କରି ନାମରେ ଆମର ବୋଲବମ୍ ସେବା ସଂଘର ନାମ ଦିଆଯାଇଛି, ଓଂ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ବୋଲବମ୍ ସେବା ସଂଘ। ଆପଣ ଦେଖୁଛନ୍ତି, ଏଠି ଚାରା ପଡ଼ିଛି, କେନାଲ କଡ଼ରେ ଅଛି, ରୋଡ଼ ସାଇଡ଼ରେ କେନାଲ ଅଛି। ତ କେନାଲ କ୍ରସ୍ କଲେ ମନ୍ଦିର ପଡ଼ିବ। ତ ଲୋକମାନଙ୍କୁ ଯିବା ଆସିବା ପାଇଁ ଆମେ ଏଠି ଚାରାର ବ୍ୟବସ୍ଥା କରିଛୁ। ପାଖରେ ଗୋଟେ ପୋଲ ଦେଖୁଛନ୍ତି, ଅଳ୍ପ ଦୂରରେ ପାଖରେ ଅଛି। କିନ୍ତୁ ଲୋକମାନେ ଆସିବାକୁ କଷ୍ଟ ହେବ। ପିଲାମାନେ, ଲୋକମାନେ ଚାଲି ଚାଲି ଆସିଥିବେ, ଭକ୍ତମାନେ, ତାଙ୍କ ଗୋଡ଼ କଷ୍ଟ ଲାଗିଥିବ, ସେଥିପାଇଁ ସେ ବୁଲିକି ଆସିପାରିବେନି। ସେଥିପାଇଁ ତାଙ୍କର ସୁବିଧା ପାଇଁ ଆମେ ଏଠି ଚାରା କରିଛୁ। ଆମର ପିଲାମାନେ ଏଠି ଚାରା ତିଆରି କରୁଛନ୍ତି, ଦେଖନ୍ତୁ। ବାଉଁଶ ବୁଲି ଯାଉଛି। ବାଗେଇକି ଗଳିବ। ଦେଖନ୍ତୁ, ଚାରା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆ ଦେହରେ ଆପଣ ଆରାମସେ ଯିବା ଆସିବା କରିପାରିବେ। ଚାଲନ୍ତୁ ଯିବା, ଭକ୍ତମାନଙ୍କ ପାଇଁ ସେପଟେ ରୋଷେଇବାସ ହେଉଛି, କ'ଣ କେମିତି ପ୍ରସ୍ତୁତ ଚାଲିଛି ଦେଖିବା। ଯାହା ଛୁଆମାନେ ବହୁତ ପରିଶ୍ରମ କରୁଛନ୍ତି ନା। ଦେଖନ୍ତୁ, ଯେଉଁ ମାଆଙ୍କ ମନ୍ଦିର ଅଛି, ତା ସାମ୍ନା ଘରରେ କେମିତି ଲୋକମାନେ ବିଶ୍ରାମ ନେଉଛନ୍ତି। ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ସୁବିଧାରେ ବିଶ୍ରାମ ନେଉଛନ୍ତି, ଶୋଇଛନ୍ତି। ଆଉ ଏଇଠି ନୁହଁ, ପାଖରେ ଆଉ ଗୋଟେ ତ୍ରିନାଥ ମନ୍ଦିର ଅଛି ଆମର। ତ ସେଠି ବି କିଛି ଭକ୍ତମାନେ ବିଶ୍ରାମ ନେଉଛନ୍ତି। ରୋଷେଇ ସରିଲେ ସମସ୍ତଙ୍କୁ ଡାକିବା, ପ୍ରସାଦ ସେବନ ବ୍ୟବସ୍ଥା କରାଇବା। ରୋଷେଇ ପ୍ରାୟ ସରି ଆସିଲାଣି। ଆଉ ଏଠି ପ୍ରତି ପାଳିରେ ପ୍ରାୟ 500ରୁ 600 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଏ। ଚାଲନ୍ତୁ, ଭକ୍ତମାନଙ୍କୁ ଡାକିବା, ପ୍ରସାଦ ଦେବା। ଏହି କ୍ୟାମ୍ପରେ ଯେଉଁ ଭକ୍ତମାନେ ବିଶ୍ରାମ ନିଅନ୍ତି, ସେମାନେ ପ୍ରାୟ ବାବା ଗୋରେଖନାଥ ମନ୍ଦିର, ସୋମନାଥ ମନ୍ଦିର, ଗ୍ରାମେଶ୍ୱର ମନ୍ଦିର, ନୀଳକଣ୍ଠ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର ଏବଂ ଅନେକ ଶିବ ମନ୍ଦିରକୁ ଏହି ରାସ୍ତା ଦେଇ ଜଳ ନେଇକି ଯାଆନ୍ତି। ଦେଖନ୍ତୁ, ଭକ୍ତମାନଙ୍କ ଗାଧୋଇବା ପାଇଁ କେମିତି ପାଣିର ବ୍ୟବସ୍ଥା କରାଯାଇଛି। ଏଠି ଗାଧେଇକି ସେମାନେ ପୁଣି ତାଙ୍କର ଯାତ୍ରା ଆରମ୍ଭ କରିବେ। ଏମିତି ଦେଖିଲେ ତ ବହୁତ ଦେଖି ହେବ। ତ ଆଉ ଡେରି କରିବାନି, ଯିବା, ସନ୍ଧ୍ୟାବେଳର କିଛି ଦୃଶ୍ୟ ଦେଖିବା। ଆପଣମାନେ ଜାଣିଥିବେ କି ଯେଉଁ ବୋଲବମ୍ ଭକ୍ତମାନେ ପାଣି ନେଇ ଯାଆନ୍ତି, ସେମାନେ ବହୁତ ନିଷ୍ଠାର ସହିତ ଥାଆନ୍ତି। ଆଉ ଆମେମାନେ ମଧ୍ୟ ସମାନେ ନିଷ୍ଠାରେ ରହିଥାଉ। ସକାଳୁ ଉଠି ଗାଧେଇ ଅରୁଆ ଖାଇ। ଏହି ବୋଲବମ୍ କ୍ୟାମ୍ପରେ କାମ କରୁଥାଉ। କ'ଣ କହୁଛ? ଆଉ ଗୋଟେ 5 କିଲୋ ପକେଇ ଦିଅ, ପକେଇ ଦିଅ ଗୋଟେ 5। ହଁ, ପକେଇ ଦିଅ, ଗୋଟେ 5 କିଲୋ ପକେଇ ଦିଅ, ଆଉ ଗୋଟେ 5 କିଲୋ ପକେଇ ଦିଅ। ହଁ, ଖାଆନ୍ତୁ। ଆପଣ ଦେଖୁଛନ୍ତି ଯେଉଁ ଏତେ ସାରା ଲୋକ ପ୍ରସାଦ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମାତ୍ର ଜଣେ ହିଁ ନନା ରୋଷେଇ କରନ୍ତି। ଆଉ ବାକି ଏ ଯେଉଁ ବଡ଼ ଭାଇମାନେ ବସିଛନ୍ତି, ଏମାନଙ୍କ ସହଯୋଗ, ଆମ ଗ୍ରାମର ଛୋଟ ପିଲା ଏବଂ ଯୁବକମାନଙ୍କର ସେବା କରିବାକୁ ଯେଉଁ ଆଗ୍ରହ, ସେଥିପାଇଁ ଏକ ସୁନ୍ଦର ଅନୁଷ୍ଠାନ ଗଢ଼ି ଉଠିଛି। ବୋଲବମ୍ କାମ ତ ସରିଗଲା ଆଉ ସମସ୍ତେ ଗଲେଣି, ଆମେ ଖାଲି ବସିଛୁ ତିନି ଜଣ। ଲାଷ୍ଟ ଖାଇବୁ ଫାଙ୍କା, ତାପରେ ଧୁଆ ଧୁଇ କରି ଯିବା। ଆଉ ଆଜିର ଏଇ କ୍ୟାମ୍ପ ଏଇଠି ସମାପ୍ତି ଘଟିଲା। ଆମ କ୍ୟାମ୍ପ ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆଶା କରିବି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଏମ୍ ଥାଉ, ଏ ଅନୁଷ୍ଠାନ ସବୁଦିନ ପାଇଁ ରହୁ। ପୁଣି ଦେଖାହେବ ନେକ୍ସଟ କ୍ୟାମ୍ପରେ। ରହିଲି, ଜୟ ଶିବ ଶମ୍ଭୁ।